ମୋର ବ୍ରହ୍ମପୁର ଲୋକସଭାର ପ୍ରିୟ ଭୋଟର ଭାଇ ଓ ଭଉଣୀମାନେ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଦୀର୍ଘ 5 ମାସ ହେଲା ଆମେ ସମସ୍ତେ କରୋନା ମହାମାରୀ ବିରୁଦ୍ଧରେ ଲଢ଼େଇ କରି ଆସୁଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭରୁ ଆମମାନଙ୍କୁ ଏଥିରେ ପ୍ରେରଣା ଯୋଗାଉଛନ୍ତି, ଦିଗଦର୍ଶନ ଦେଉଛନ୍ତି ଏବଂ ସବୁ ପ୍ରକାର ଯେମିତି କରୋନା ମହାମାରୀକୁ ମୁକାବିଲା କରିବା ସେଇ ଦୃଷ୍ଟିରୁ ସବୁ ପ୍ରକାର ସାହାଯ୍ୟ, ସହାନୁଭୂତି ଏବଂ ବ୍ୟବସ୍ଥା କରିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଜଣା ଯେ ବର୍ତ୍ତମାନ ଟୀକା ଆସିବା ପର୍ଯ୍ୟନ୍ତ, ଯାହାଥିରେ କି ଭାରତବର୍ଷ ସବୁଠୁ ଆଗରେ ଅଛି ଏବଂ ଅନ୍ୟାନ୍ୟ ଦେଶମାନେ ମଧ୍ୟ ଟୀକା ଉଦ୍ଭାବନ କରିବାରେ ଲାଗିଛନ୍ତି ବୈଜ୍ଞାନିକମାନେ, ଭାରତବର୍ଷ ମଧ୍ୟ ଆଗରେ ଅଛି। ସିଏ ଆସିବା ପର୍ଯ୍ୟନ୍ତ ଆମକୁ ସମସ୍ତଙ୍କୁ ଯେଉଁ କେତେଟା ନିୟମ ଏବଂ ନିଜେ ନିଜେ ସଚେତନତା ହେବା ଆବଶ୍ୟକ। ଆମମାନେ ଲକଡାଉନ୍, ସଟଡାଉନ୍ ସବୁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ବର୍ତ୍ତମାନ ଜୁଲାଇ 31 ପର୍ଯ୍ୟନ୍ତ ଲକଡାଉନ୍ ଅଛି ଗଞ୍ଜାମ, ଗଜପତି ଦୁଇଟା ଯାକ ଜିଲ୍ଲାରେ। ତେଣୁ ମୁଁ ଆପଣମାନଙ୍କୁ ଗୋଟେ କଥା ଅନୁରୋଧ କରିବାକୁ ଚାହେଁ ଯେ ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ଯେଉଁ ନିୟମ କାନୁନ ଅଛି, ମାସ୍କ ପିନ୍ଧିବା, ଅତି ଜରୁରୀ ନଥିଲେ ବାହାରକୁ ନ ବାହାରିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ବହୁତ ଯେ ପ୍ରକାର ସବୁ ନିୟମ ଗୁଡ଼ାକ ଅଛି, ତାକୁ ଆମେ ସମସ୍ତେ ମାନିବାକୁ ପଡ଼ିବ। ବହୁବାର ମୁଁ ଦେଖିଛି, ବିଭିନ୍ନ ଗଣମାଧ୍ୟମରେ ରାଜନେତାମାନଙ୍କ ଉପରେ, ଲୋକପ୍ରତିନିଧିମାନଙ୍କ ଉପରେ କିଛି ଆକ୍ଷେପ ଆସିଥିଲା। ମୁଁ କାହା ବିରୋଧରେ କହିବାକୁ ଚାହୁଁନି। ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ଲୋକପ୍ରତିନିଧିମାନେ, ଆମମାନେ ସବୁବେଳେ ସଚେତନ ଅଛୁ ଏବଂ ଆପଣମାନଙ୍କ ସାଙ୍ଗରେ ଅଛୁ ଏବଂ ବିଭିନ୍ନ ମାଧ୍ୟମରେ, ସେ ଜୁମ୍ ଭିସି ମାଧ୍ୟମରେ ହେଉ ବା ଅନ୍ୟାନ୍ୟ ମାଧ୍ୟମରେ ହେଉ, ଟେଲିଫୋନ୍ ମାଧ୍ୟମରେ ହେଉ, ବିଭିନ୍ନ ମାଧ୍ୟମରେ କଥାବାର୍ତ୍ତା କରି ଯେଉଁ ପ୍ରକାର ଆଡ଼ଭାଇଜ୍ ଆସୁଛି, ଯେଉଁ ପ୍ରକାର ସଜେସନ୍ସ ଆସୁଛି, ଠିକ୍ ସଜେସନ୍କୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ଷ୍ଟେଟ୍ ଆଡମିନିଷ୍ଟ୍ରେସନ୍ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସହିତ କଥାବାର୍ତ୍ତା କରି ତାକୁ କାର୍ଯ୍ୟକାରୀ କରାଯାଉଛି। ଆପଣମାନେ ଜାଣିଥିବେ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ କଥା ଉଠିଥିଲା ବିଭିନ୍ନ ଆମର ଆଲୋଚନା ମାଧ୍ୟମରେ ଯେ ଆମର ଏଇଠି ପ୍ଲାଜମା ଥେରାପି ଆରମ୍ଭ କରିବା ପାଇଁ, ତାକୁ ଆରମ୍ଭ କରାଯାଇଛି। ଆଜିଠୁ ସେଇ ପ୍ଲାଜମା ଥେରାପି ଆରମ୍ଭ ହେଲା। ଏବଂ ଆଉ ଗୋଟେ କଥା, 25 କୋଟି ଟଙ୍କା ନିଜେ ତାଙ୍କର ରିଲିଫ ଫଣ୍ଡରୁ ସ୍ୟାଙ୍କସନ୍ କରିଛନ୍ତି। 100ଟି ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି ଏବଂ ଅଶ୍ୱିନୀ ହସ୍ପିଟାଲକୁ ଦାୟିତ୍ୱ ଦିଆଯାଇଛି ବ୍ରହ୍ମପୁର ସହରରେ ପ୍ଲାଜମା ଥେରାପି ଏବଂ ଆଉ ଗୋଟେ କୋଭିଡ଼ ହସ୍ପିଟାଲ କରିବା ପାଇଁ। ଟାଟାର କୋଭିଡ଼ ହସ୍ପିଟାଲ ମଧ୍ୟ ଭଲ ଭାବରେ କେମିତି ପରିଚାଳନା ହେବ, ସେଥିପାଇଁ ମଧ୍ୟ ନୂଆ ନୂଆ ପଦକ୍ଷେପ ନିଆଯାଉଛି ଏବଂ ନୂତନ ଡକ୍ଟର ନିଯୁକ୍ତି କରି ଘରୋଇ ହସ୍ପିଟାଲଙ୍କୁ ଦାୟିତ୍ୱ ଦେବାର ବ୍ୟବସ୍ଥା ହେଉଛି। ଏ ସବୁ ଦୃଷ୍ଟିରୁ ମୁଁ ଯାହା ଫିଲ୍ କରୁଛି ଯେ ଆପଣମାନଙ୍କର ଗୋଟେ ଯେଉଁ ଦୀର୍ଘ 5 ବର୍ଷ ହେଲା ଯେଉଁ ସହଯୋଗ, ସେ ସହଯୋଗ ଯୋଗୁଁ ହିଁ ଏସବୁ ସମ୍ଭବ ହୋଇପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ସମସ୍ତେ ଧନ୍ୟବାଦ ଦେବା, କାରଣ ସେ ଗଞ୍ଜାମ ଜିଲ୍ଲା, ବ୍ରହ୍ମପୁର ସହର ଏବଂ ଗଞ୍ଜାମ ଗଜପତି ଜିଲ୍ଲାର ସମସ୍ତ ପ୍ରକାର ଆଉ ଯେମିତି କୋଭିଡ଼ରୁ ମୁକାବିଲା କରିହେବ, ସେଥିପାଇଁ ବ୍ୟବସ୍ଥା କରୁଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ମୁଁ ଅନୁରୋଧ କରିବି ଯେ ଆମମାନେ ସମସ୍ତେ ରାଜନୀତିଠୁ ଉର୍ଦ୍ଧ୍ୱରେ ରହି ଯେପରି ସଚେତନତା ହେବା ଏବଂ ଅନ୍ୟକୁ ସଚେତନ କରିବା, କାରଣ ବିଭିନ୍ନ ଆଲୋଚନା ମାଧ୍ୟମରେ ଆମେ ବହୁବାର ଆଲୋଚନା କରୁଛୁ। ବିଭିନ୍ନ ସମାଜସେବୀ ସଂଗଠନ, ଅନ୍ୟାନ୍ୟ ଯେଉଁମାନେ ସମାଜର ପ୍ରତିଷ୍ଠିତ ବ୍ୟକ୍ତି, ଯେଉଁମାନେ କି ଚିନ୍ତା କରିବାର କ୍ଷମତା ରହିଛି, ସେମାନଙ୍କ ସହିତ ବିଭିନ୍ନ ପ୍ରକାର ସଜେସନ୍ ଆସୁଛି ଏବଂ ଯେଉଁଟା ଠିକ୍ ତାକୁ କାର୍ଯ୍ୟକାରୀ କରାଯାଉଛି, ଯାହାକି ଲୋକଙ୍କ ପାଖରେ ଉପକୃତ ହେବା ପାଇଁ। ଆପଣମାନେ ଦେଖିଥିବେ, ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ଏଇ ମହାମାରୀ ଆସିଛି, ଆମକୁ ଆହୁରି ଆଗକୁ କଠିନ ସମୟ ଅଛି, କିନ୍ତୁ ଭୟଭୀତ ହେବାର ନାହିଁ, କାରଣ ଆମେ ଆଗରୁ ଜାଣନ୍ତି ଯେ ଏହିପରି ଅଧିକ ବଢ଼ିବ ଏବଂ ତାର ମୁକାବିଲା ଆମକୁ କରିବାକୁ ପଡ଼ିବ। ତେଣୁ ଜୀବନ ଜୀବିକା ସହିତ କରୋନା ସହିତ ଆମକୁ ବଞ୍ଚିବାକୁ ପଡ଼ିବ ଏବଂ ଜୀବନ ଜୀବିକା ମଧ୍ୟ ଆମକୁ କରିବାକୁ ପଡ଼ିବ। ଇଏ ସବୁ ଦୃଷ୍ଟିରୁ ଆମେ ସମସ୍ତେ ଯେମିତି ସଚେତନ ହେବା ଏବଂ ମିଳିମିଶି କାର୍ଯ୍ୟ କରିବା, ସେ ଅନୁରୋଧ ମୁଁ ଆପଣମାନଙ୍କୁ କରୁଛି। ପୁଣି ଥରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି ଯେ ସେ ଗଞ୍ଜାମ ଜିଲ୍ଲା ପାଇଁ, ବ୍ରହ୍ମପୁର ପାଇଁ ଏବଂ ଗଞ୍ଜାମ ଗଜପତି ପାଇଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି କରୋନା ମୁକାବିଲା କରିବା ପାଇଁ, ସେଥିପାଇଁ ସେ ଆମ ସମସ୍ତଙ୍କର ନମସ୍ୟ ଏବଂ ଆମେ ସମସ୍ତେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ସମସ୍ତଙ୍କୁ ଧନ୍ୟବାଦ। ଆଶା କରିବି ଯେ ପ୍ରଭୁ ଜଗନ୍ନାଥ ଯେଉଁ ରଥଯାତ୍ରା ଆପଣମାନେ ଦେଖିଲେ, ଅତି ସୁରୁଖୁରୁରେ ନବୀନ ବାବୁଙ୍କର ଚେଷ୍ଟାରେ ଅତି ସୁରୁଖୁରୁରେ ରଥଯାତ୍ରା ହେଇଗଲା। ଏତେ ବଡ଼ ସଙ୍କଟ ଭିତରେ ମଧ୍ୟ ରଥଯାତ୍ରା ହେଲା। ତେଣୁ ସେଇ ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ଆମକୁ କରୁଣା କରିବେ ଏବଂ ଆମକୁ ଏହି ବିପତ୍ତିରୁ ରକ୍ଷା କରିବେ ଏବଂ ଆମେ ମଧ୍ୟ ଏଥିରେ ମୁକାବିଲା କରି ଆଗକୁ ବଢ଼ିପାରିବା। ପୁଣି ଥରେ ସମସ୍ତଙ୍କୁ ନମସ୍କାର କରି ମୁଁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଆମେ ସମସ୍ତେ ମିଳିମିଶି ଏହି କରୋନା ଯୁଦ୍ଧକୁ ଲଢ଼ିବା ଏବଂ ଏଥିରୁ ବିଜୟ ହେବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।